ଆଜି ଆମେ ଗୋଟିଏ କାହାଣୀ ଶୁଣିବା। କାହାଣୀ ଶୁଣିବା ପୂର୍ବରୁ କାହାଣୀର ଚିତ୍ର ଉପରେ କଥାବାର୍ତ୍ତା କରିବା। କାହାଣୀର ନାଁ ହେଲା କୁନା। ପିଲାମାନେ, ତୁମେ କୁହ, ଏହି ଚିତ୍ରରେ କ'ଣ କ'ଣ ଦେଖାଯାଉଛି? ଦିଦି, ଏହି ଚିତ୍ରରେ ଗୋଟିଏ ପିଲା ଅଛି ଆଉ ଦୁଇଟି ଫୁଲକୁଣ୍ଡ ଅଛି। ଦୁଇଟି ନୁହେଁ, ତିନୋଟି ଫୁଲକୁଣ୍ଡ ଆଉ ଗୋଟିଏ ଢାଳ ମଧ୍ୟ ଅଛି। ଆରେ ନା ନା ମୋନିକା, ତୃତୀୟଟି ଫୁଲକୁଣ୍ଡ ନୁହେଁ, ମାଠିଆ ଅଟେ। ତାକୁ ଭାଙ୍ଗି କରି ସେଥିରେ ଗଛ ଲଗାଯାଇଛି। ଆମ ଘରେ ମଧ୍ୟ ମାଠିଆରେ ଗେଣ୍ଡୁ ଗଛ ଲଗାଯାଇଛି। ଏଠାରେ ନଳ ମଧ୍ୟ ଅଛି ଆଉ ବହୁତ ଗୁଡ଼ିଏ ଗଛ ମଧ୍ୟ ଦେଖାଯାଉଛି। ହଁ ହଁ, ଠିକ୍ କହିଛ। କିନ୍ତୁ ଆମେ ସମସ୍ତେ ତ ଏବେ କେବଳ ଏହା କହିଲେ କି ଏଥିରେ କ'ଣ କ'ଣ ଦେଖାଯାଉଛି। କିନ୍ତୁ ଏଥିରେ କିଛି ଅଲଗା ହେଉଛି, ତାହା କିଏ କହିବ? ଏହା ମୁଁ କହୁଛି। ଗୋଟିଏ ପିଲା କୁଣ୍ଡରେ ପାଣି ଦେଉଛି। ବହୁତ ବଢ଼ିଆ ରାଜା। ଆଚ୍ଛା, ତୁମେ ସମସ୍ତେ ଅନୁମାନ ଲଗାଅ, ଏହି ଚିତ୍ର ଆଧାରରେ କାହାଣୀ କ'ଣ ହୋଇଥିବ ଓ କାହା ବିଷୟରେ ହୋଇଥିବ? କାହାଣୀ ପିଲା ବିଷୟରେ ହୋଇଥିବ, ଯିଏ ଗଛ ଲତାକୁ ବହୁତ ଭଲ ପାଉଥିବ ଓ ସେ ତାହାର ବହୁତ ଯତ୍ନ ନେଉଥିବ। ମତେ ଲାଗୁଛି ଏହି କାହାଣୀ ଗଛ ବିଷୟରେ ହୋଇଥିବ, ଯାହାକୁ ପିଲାଟି ସବୁଦିନ ପାଣି ଦେଉଥିବ। ଗଛ ଓ ପିଲା ମଧ୍ୟରେ ବନ୍ଧୁତା ଥିବ ଆଉ ଏହି କାହାଣୀ ସେମାନଙ୍କ ବନ୍ଧୁତା ବିଷୟରେ ହିଁ ଥିବ। ତୁମେ ସମସ୍ତେ ବହୁତ ଭଲ ଭାବରେ କହିଲ। ଏବେ ଏହି କାହାଣୀକୁ ଶୁଣିବା ଓ ଦେଖିବା ଯେ ତୁମେ ଯାହା ଅନୁମାନ କରିଛ ତାହା ଠିକ୍ ଅଛି ନା କାହାଣୀରେ ଆଉ କିଛି ଅଲଗା ଅଛି।